ଇତିହାସ ରଚିଲା ପୁଷ୍ପା 2, ୱାର୍ଲଡ ୱାଇଡ୍ କଲେକ୍ସନ୍ସରେ ସବୁ ଫିଲ୍ମକୁ ପଛରେ ପକାଇଲା। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଫିଲ୍ମ କେବଳ ଭାରତରେ ନୁହେଁ, ଦୁନିଆ ବାହାରେ ଜଲୱା ଦେଖାଉଛି। ବିଦେଶରେ ବି ପୁଷ୍ପା 2ର କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମ ପ୍ରଥମ ଦିନରେ କେବଳ ଭାରତରେ ସବୁଠୁ ବଡ଼ ଓପନିଂ କରିଥିଲା ଫିଲ୍ମର ରେକର୍ଡ କରିନାହିଁ, ବରଂ ସମଗ୍ର ଦୁନିଆରେ ଏହାର ଜଲୱା ଦେଖିବାକୁ ମିଳିଛି। ପୁଷ୍ପା 2 ଗୁରୁବାର ପ୍ରଥମ ଦିନ ସମଗ୍ର ଦୁନିଆରେ 294 କୋଟି ଟଙ୍କାର କାରବାର କରି ଇତିହାସ ରଚିଛି। ଫିଲ୍ମ ନିର୍ମାତା ଫିଲ୍ମର ଏହି ଉପଲବ୍ଧିକୁ ନେଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଫିଲ୍ମ ବକ୍ସ ଅଫିସରେ ଇତିହାସ ରଚିଛି। ପୁଷ୍ପା 2ର ୱାର୍ଲଡ ୱାଇଡ୍ ସର୍ବାଧିକ ଆୟ କରିବାର ଫିଲ୍ମ ତାଲିକାରେ 1 ନମ୍ବର ସ୍ଥାନ ହାସଲ କରିଛି। ଏହା ପୂର୍ବରୁ ଏହି ରେକର୍ଡ ଏସ୍ ଏସ୍ ରାଜାମୌଲିଙ୍କ ଆର୍ଆର୍ଆର୍ ଥିଲା। ଆଇଏମ୍ଡିବି ଅନୁଯାୟୀ ଏହି ଫିଲ୍ମ ପ୍ରଥମ ଦିନରେ 223 କୋଟି ଟଙ୍କାର କାରବାର କରିଥିଲା। ଏଥିସହ ଫିଲ୍ମ ପ୍ରଭାସ ବାହୁବଳୀ 2 118 କୋଟି, କଲ୍କି 2898, ଏଡି 191.8 କୋଟି, ସାଲାର 178.7 କୋଟି, କେଜିଏଫ୍ 165 କୋଟି, ଦେୱାରା 145 କୋଟି, ଆଦିପୁରୁଷ 140 କୋଟି ଓ ଶାହରୁଖ ଖାନଙ୍କ ଜୱାନ 129 କୋଟି ପରି ଫିଲ୍ମକୁ ପଛରେ ପକାଇ ଶୀର୍ଷକୁ ଉଠିଛି। ସାକ୍ ନିକ୍ସର ରିପୋର୍ଟ ମୁତାବକ ଫିଲ୍ମ ପ୍ରଥମ ଦିନ ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମକୁ ମିଶାଇ ମୋଟ 168 କୋଟି ଟଙ୍କା ଆୟ କରିଛି। ପେଡ୍ ପ୍ରିଭ୍ୟୁ 10.1 କୋଟି ଟଙ୍କାକୁ ମିଶାଇଲେ ଫିଲ୍ମର ପ୍ରଥମ ଦିନର ନେଟ୍ ଆୟ ଭାରତରେ 174.9 କୋଟି ଓ ପୂରା 209.2 କୋଟି ଟଙ୍କା ଆୟ କରିଛି।